जापान गस्तरे मुख्यमंत्री रही आज जाती आम गले मुख्यमंत्री आज जाती जापान गस्त आज जो आरंभ हो आगामी दस तारीख पर्यंत आज सात दिन धरिके जापान गस्तरे रहिबे मुख्यमंत्री नवीन पटनायक सहित जाती पैंतीस जनिया डेलीगेट्स बोली कहुष सचिव मैंने दिल्ली रु भाया सिंगापुर देकी नवीन जापान में पहुंचे चार तारिख में जापान आयोजित ओडिशा बिजनेस मीट को संबोधन करिवार अछि मुख्यमंत्री एवं दस तारिख जाए सेठे रही एकाधिक पूंजीपति को भेटिबे नवीन एवं ओडिशा रे पूंजी निवेश पई आमंत्रण एही पूंजीपति मानको करिवे विभिन्न क्षेत्र रे जेंति खाद्य प्रक्रियाकरण रहिछि केमिकल प्लास्टिक पेट्रोकेमिकल्स टेक्सटाइल्स पोशाक एवं पर्यटन क्षेत्र रे ओडिशा रे थिबा संभावना एवं सुजोग विषय रे पूंजी निवेशकारी को कहिबे मुख्यमंत्री टोकियो हो कोटा हो एवं ओसाका ए तीनटी शहर रे भिन्न भिन्न बिजनेस मीट रो कार्यक्रम रही जो सीधा सड़क वन टू वन बिजनेस मीट करें पूंजीपति सहित आलोचना करें राज्य को जो भाई भाव में व्यापक पूंजी आसपार से सब सम्मेलन मुख्यमंत्री निजे संबोधन करें चार तारिख दस तारिखर यू रहणी रकाधिक बड़ बड़ पूंजी नवेशकारी सीधा सख भेटार कार्यक्रम रही जमी भाव में कहली से भाव में किसी स्टील प्लांट बुलवे कौटी रिसर्च एंड डेवलपमेंट सेन्टर गुड़िक जो रही बुली देखिबे एवं या सहित पर्यटन स्पेशली जदि जापान जाइछन्ते जापान भारत भितरे बा ओडिशा भितरे बुद्धिस्ट टूरिज्म नेकि बा बुद्ध को नेकि जो पर्यटन शिल्प रहिछि आमे बुद्धंकर जो संस्कृति रहिछि ताकु नेकि बहुत समृद्ध ओडिशा एकु मध्ये किबेले पर्यटन रे अधिक पूंजी निवेश करा जाय परबो से नेकि मध्ये गुटे लक्ष्य रहिछि तरु एकाधिक बैठक निर्धारित होइछि मुख्यमंत्री को सहित शिल्पमंत्री प्रताप देव मुख्य शासन सचिव प्रदीप कुमार जेना 5G सचिव भिके पांडियान शिल्प सचिव हेमंत शर्मा आईटी सचिव मनोज मिश्र आर विनीत कृष्णा को सहित आउ किछि वरिष्ठ अधिकारी जापान गस्तरे अछन्ति अधिकारी माने जापान ने थिबा धातु शिल्प आईटी कंपनी खाद्य प्रक्रियाकरण यूनिट परिदर्शन करिवार कार्यक्रम अछि जापान एवं ओडिशा भितर द्विपाक्षिक वाणिज्यिक कारबार सुदृढ़ करने सहित क्रीड़ा पर्यटन एवं सांस्कृतिक संपर्क को किभली मजबूत करने को हम ये गस्त माध्यम से नहीं कि प्रयास करा जिबो सी जिते बड़े जाऊँ विभिन्न जगह रोड शो कर आमंत्रण कर दुबई भी जाते जापान जीवा द्वारा निश्चय जो टीम ओडिशा जो जाकर गुरुत्वटा निश्चय एवं आमे जो जो क्षेत्र में अच्छी जापान ओडिशा सांगे बुद्धिस्ट लिंक अच्छे महाजान एवं जो आम जो निपन बौद्ध संघ तर गुरुजी फुजी ओडिशा आसुले से लिंक अच्छे तेणु आम से लिंक सांगे आज ओडिशा जो भाव में साउथ एशिया ईस्ट एशिया गेटवे आम जो जियोग्राफिकल लोकेशन अच्छे यहाँ जापानीज इन्वेस्टर मानी साउथ ईस्ट एशिया को ये बेस करके मैन्युफैक्चरिंग बेस नहीं कर निजर ग्रोथ करने गोटे सुजोग ओडिशा इलेक्ट्रिसिटी माने पावर फ्यूएल अवेलेबिलिटी नहीं लैंड टू नहीं जो अच्छी प्राकृतिक संपद अच्छी पेट्रोकेमिकल कॉम्प्लेक्स तार जो नाफ्ता क्रैकर यूनिट आसूस तेना तार जो वेरिएटिव्स तार जो वैल्यू चेन ये सब कर निश्चित भाव में जो भाव में आम शुणुले आम वरिष्ठ बीजेडी नेता जो भाव में कहते देवी मिश्रंकर कथा आम शुणुले ये तो शह शह वर्ष तलु जापान एवं ओडिशा मध्य जो संपर्क ये तो आम जाचे सांस्कृतिक कहतु पर्यटन को लेकिन कहतु आध्यात्मिकता को लेकिन कहतु ये कि वर्तमान जो लक्ष्य जाइंट ये गोटे दिग हो पाए कि आम जमी शुणुले विभिन्न प्रकार दिग रही कि पुंजी आसब अधिक अधिक वर्तमान भी पुंजी अच्छी आम जा सीधा सख लक्ष्मीधर महापात्र मो सहयोगी अच्छा लक्ष्मीधर सहित टी आलोचना करवा लक्ष्मी जमी भाव में आम बारंबार आम सका नहीं कि आपोचना करुच्छू अनेक कि रही संपर्क को आगे बढ़ेपी एमती नुहे कि प्रथम थरपाई मुख्यमंत्री जाइंट जापान आउ किसी पूंजीपति ये आसबे आम देखीजे मेक इन कनक्लेव्रे कंट्री पार्टनर हाँ नहीं कि
ଓଡ଼ିଶାରେ ଯେତିକି ପୁଞ୍ଜି ବିନିଯୋଗ ହୋଇଛି ସେଟା କେମିତି ବଢ଼େଇ ଦିଆଯିବ ଏବଂ ୟାର ଯେଉଁ ସ୍ପିୟର ଅଛି ବା ଯେଉଁ ଯେଉଁ ବିଭିନ୍ନ ଦିଗ ଆଉ ଟିକେ ବଢ଼େଇ ଦିଆଯିବ ବିଭିନ୍ନ କ୍ଷେତ୍ରରେ ଏମିତି ପୁଞ୍ଜି ଆମେ ଆମନ୍ତ୍ରଣ କରିପାରିବା ସିଏ ନେଇକି ଇଏ ଉଦ୍ଦେଶ୍ୟ ରହିଛି ଏବଂ ଏକୁ ନେଇକି ଆମେ କେତେ ଅଧିକ ଯଦି କୁହାଯାଇପାରିବ ପଜିଟିଭ୍ ଆମର ଏନର୍ଜି ରହିଛି ବା ଆମେ ଯାଇକି ଗୋଟେ ନିଶ୍ଚିତ ଗୋଟେ ବଢ଼ିଆ ସଫଳତା ମିଳିବ କ'ଣ କୁହାଯାଇପାରିବ ଦେଖନ୍ତୁ ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାରଣ ଜାପାନର ଏଠି ମେକ୍ ଇନ୍ ଇଣ୍ଡିଆରେ କଣ୍ଟ୍ରି ପାର୍ଟନର ରହିଥିଲେ ସେତେବେଳେ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ କରିବା ପାଇଁ ମଧ୍ୟ ନିମନ୍ତ୍ରଣ ଦେଇଥିଲେ ସେ ନିମନ୍ତ୍ରଣ ରକ୍ଷା କରି ମୁଖ୍ୟମନ୍ତ୍ରୀ ଆଜି ଜାପାନ ଗସ୍ତ କରିଛନ୍ତି ମୂଳ ଲକ୍ଷ୍ୟ ହେଲା କିଭଳି ଭାବେ ଜାପାନର ଯେଉଁ ନିବେଶକମାନେ ଅଛନ୍ତି ବା ପୁଞ୍ଜିନିବେଶକାରୀମାନେ ଅଛନ୍ତି ସେମାନେ କିଭଳି ଭାବରେ ଓଡ଼ିଶା ଆସି ସେମାନେ ପୁଞ୍ଜିନିବେଶ କରିବେ ଏହା ହେଉଛି ମୂଳ ଲକ୍ଷ୍ୟ ବିଶେଷ କରି ରାଜ୍ୟ ସରକାର ତିନୋଟି ଦିଗରେ ପୁଞ୍ଜିନିବେଶ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଫୋକସ୍ ଦେଇଛନ୍ତି ଅଧିକ ସେଗୁଡ଼ିକ ହେଉଛି ITମେଟାଲ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ସ୍ପୋର୍ଟ୍ସ ଏହି କ୍ଷେତ୍ରମାନଙ୍କରେ ପୁଞ୍ଜିନିବେଶ କରିବା ପାଇଁ ରାଜ୍ୟ ସରକାର ଫୋକସ୍ ରଖିଛନ୍ତି ଏବଂ ସେ ଦିଗରେ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ଭିତ୍ତିଭୂମିକୁ ଠିକ୍ କରିବା ସହିତ ଲ୍ୟାଣ୍ଡ ମଧ୍ୟ ଆକ୍ୱିସିସନ୍ କରିକି ଲ୍ୟାଣ୍ଡ ବ୍ୟାଙ୍କ ରଖିଛନ୍ତି ତା ସହିତ ITକ୍ଷେତ୍ରରେ ମଧ୍ୟ ପୁରାପୁରି ଯେଉଁ ITକମ୍ପାନୀ ଚାହିଁବେ ଇନଷ୍ଟାଣ୍ଟ ଅଫିସ୍ ଖୋଲିବା ପାଇଁ ସେ ରାଜ୍ୟ ସରକାରଙ୍କଠୁ ମଧ୍ୟ ବିନା ମୂଲ୍ୟରେ ମଧ୍ୟ ପାଇପାରିବେ ଘର ପ୍ରଶସ୍ତ ଘର ତିଆରି କରି ମଧ୍ୟ ରାଜ୍ୟ ସରକାର ରଖିଛନ୍ତି ସେଥିପାଇଁ କମ୍ପ୍ଲେକ୍ସ ମଧ୍ୟ ତିଆରି ହୋଇଛି ତେଣୁ ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର କିଭଳି ଭାବେ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ନିମନ୍ତ୍ରଣ କରିବେ ଏବଂ ରାଜ୍ୟରେ ଯେଉଁ ଯେଉଁ ଫ୍ୟାସିଲିଟି ଅଛି ଯାହା ଯାହା ବ୍ୟବସ୍ଥା ଆସିଛି ଯେଉଁ ଅନୁକୂଳ ବାତାବରଣ ରହିଛି ଗୋଟେ ଇଣ୍ଡଷ୍ଟ୍ରି ସ୍ଥାପନ କରିବା ପାଇଁ ସେ ସବୁର ନୀଳ ନକ୍ସା ଦେଖାଇବେ ସେଠି ଯେ ରାଜ୍ୟରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ ସୁବିଧା ରହିଛି ଯେ ଆପଣଙ୍କୁ ସହଯୋଗ କରିବ ଶିଳ୍ପ ସ୍ଥାପନ କରିବା ପାଇଁ ସିଙ୍ଗିଲ୍ ୱିଣ୍ଡୋ ବ୍ୟବସ୍ଥା କରାଯାଇଛି ସମସ୍ତ କ୍ଲିୟରାନ୍ସ ଗୋଟିଏ ଇଏରେ ମିଳିପାରିବ ଜମିଠାରୁ ଆରମ୍ଭ କରି ଆପଣଙ୍କର କମ୍ ଖର୍ଚ୍ଚରେ ବିଦ୍ୟୁତ୍ ଶକ୍ତି ଯୋଗାଇ ଦିଆଯିବ ପାଣି ମଧ୍ୟ ବ୍ୟବସ୍ଥା ରହିଛି ଜଳର ତେଣୁ ନିଶ୍ଚିନ୍ତ ଭାବେ ଏସବୁ ଯେଉଁ ପଜିଟିଭ୍ ପଏଣ୍ଟ ସବୁ ରହିଛି ରାଜ୍ୟର ଖଣିଠାରୁ ଆରମ୍ଭ କରିକି ଖଣି ଜଳ ପାଣି ପବନ ଯାହା ଯାହା ସବୁ ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ବୁଝାଯିବ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଅଧିକ ଆମେ କହିପାରିବା ଗୋଟେ ବହୁତ ବଢ଼ିଆ ଉଦ୍ଦେଶ୍ୟ ଲକ୍ଷ୍ୟ ରହିଛି ଏବଂ ଭାରତ ଜାପାନ କୁହନ୍ତୁ ଓଡ଼ିଶା ସହିତ ଜାପାନର ମଧ୍ୟ ଯେଉଁ ରିଲେସନ୍ ବା ଯେଉଁ ସମ୍ପର୍କ ନିଶ୍ଚିତ ଭାବରେ ଏକୁ ନେଇକି ଗୋଟେ ବହୁତ ପଜିଟିଭିଟି ଅଛି ଆମେ କହିପାରିବା ସକାରାତ୍ମକ ଭାବନା ନିଶ୍ଚିତ ଭାବରେ ରହିଛି ଆମ ସହିତ ବର୍ତ୍ତମାନ ଜାପାନରୁ ଯୋଡ଼ି ହେଉଛନ୍ତି କୁନା ଦାସ ଯିଏକି ପ୍ରତିଷ୍ଠାତା ଇଣ୍ଡୋ ଜାପାନ ରିଲେସନ୍ସିପ୍ ସେଣ୍ଟରର ଶ୍ରୀଯୁକ୍ତ ଦାସ ଆପଣଙ୍କୁ ସ୍ୱାଗତ କରିବି ଆମ ଆଲୋଚନା ଭିତରକୁ ଏବଂ ଯେତେବେଳେ ଆପଣ ଇଣ୍ଡୋ ଜାପାନ ରିଲେସନ୍ସିପ୍ ଯେଉଁ ରହିଛି ସେଣ୍ଟର ତା'ର ପ୍ରତିଷ୍ଠାତା ଏକୁ ନେଇକି ତ କାରଣ ଜାପାନ ଇଣ୍ଡିଆ ବା ଭାରତ ଜାପାନର ଯେଉଁ ପ୍ରକାର ସମ୍ପର୍କ ଇଏ ଶହ ଶହ ବର୍ଷ ତଳର କୁହାଯାଇପାରିବ ମୁଁ ତା ପଛକୁ ମଧ୍ୟ ଯାଇପାରିବି ଓଡ଼ିଶା ସହିତ ଯଦି ସ୍ପେସିଫିକ୍ କହିବା ତାହେଲେ ବୁଦ୍ଧିଜିମ୍କୁ ନେଇକି ଇଏ ସମ୍ପର୍କ କେତେ ଗହର ହୋଇଥିଲା ବା ଅଶୋକଙ୍କଠୁ ନେଇକି ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ଦେଖିପାରିବା ବହୁତ କିଛି ଅନେକ କ୍ଷେତ୍ରରେ ବୁଦ୍ଧିଜିମ୍କୁ ନେଇକି ଆମେ ବହୁତ କିଛି ସମ୍ପର୍କ ସ୍ଥାପନ ହୋଇଛି ସମାନତା ରହିଛି ବହୁତ କିଛି ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ଶାନ୍ତିପ୍ରିୟ ଦେଶ ମଧ୍ୟ ଜାପାନ ତେଣୁ କ'ଣ କହିବେ ଇଏ ଯେଉଁ ସମ୍ପର୍କ ଆମର ଅଛି ଇଏ କେତେ ଅଧିକ ପରିପୁଷ୍ଟ ହୋଇପାରିବ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆମର ଯାଇଛନ୍ତି ଏବଂ ସେଠି ବିଭିନ୍ନ ଲୋକଙ୍କୁ ଭେଟିବାର ଅଛି ବିଭିନ୍ନ କ୍ଷେତ୍ରରେ ଆଜ୍ଞା ଆଜ୍ଞା ନମସ୍କାର ନମସ୍କାର ଆଜ୍ଞା ନମସ୍କାର ସବୁକିଛି ଭଲ ହେଇପାରିବ କାରଣ ଆପଣ ଜାଣିଛନ୍ତି 33 ବର୍ଷ କାଳ ମୁଁ ଜାପାନରେ ରହୁଛି ଆଉ ଆମର ସେଠି ଜାପାନିଜ ମାନେ ଯେତେବେଳେ ଓଡ଼ିଶା ଯାଆନ୍ତି ସେମାନେ ସେଠୁ ଫେରି ଆସିବାକୁ ମନ କରନ୍ତିନି ସେମାନଙ୍କୁ ଏତେ ଓଡ଼ିଶା ଭଲ ଲାଗେ ପୁରୀରେ ସେମାନେ ରହନ୍ତି ତାଙ୍କୁ ପୁରୀ ବହୁତ ଭଲ ଲାଗେ ଆପଣ ବି ଜାଣିଥିବେ ଟିଭିରେ ବହୁତ ଥର ଜାପାନୀ ବାହାଘରଠୁ ଆଣିକି ହୋଲି ଖେଳ ପର୍ଯ୍ୟନ୍ତ ଜାପାନୀ ସେମାନେ ରଥ ଟାଣିବାଠୁ କିଓତରୁ ରଥଯାତ୍ରା ଉପରେ ପୁରୀରେ ସେମାନେ କରନ୍ତି ଆଜିକି 30 ବର୍ଷ କାଳ ଏ ସମ୍ପର୍କ ଆମର ଜାପାନ ସହିତ ଓଡ଼ିଶାର ପୁରୀ ସହିତ ରହିଆସିଛି କିନ୍ତୁ ଆଜି ଆମର ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ଜାପାନ ଏଇଟା ଗୋଟେ ବଡ଼ ଜିନିଷ କାରଣ ଆମେମାନେ ଯେଉଁ ସମ୍ପର୍କ ଆଜି କରିପାରୁଛୁ ଯେତେବେଳେ ଓଡ଼ିଶାର ମୁଖ୍ୟ ଆସୁଛନ୍ତି ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ରିଲେସନ୍ ହେଇପାରିବ ଆଉ ସାର୍ କହୁଥିଲେ ବର୍ତ୍ତମାନ ଯେ ବହୁତ ପ୍ରକାର ଆମେ ତାଙ୍କୁ ସୁବିଧା ଦଉଛେ ଓଡ଼ିଶାରେ କିନ୍ତୁ ଅନ୍ୟ ଷ୍ଟେଟ୍ ଅପେକ୍ଷା ଆମର ଓଡ଼ିଶା ବହୁତ ମାନେ ତାଙ୍କ ପାଇଁ ସୁବିଧା ଦଉଛି କାହିଁକି ନା ବା ନିଅନ୍ତୁ ସେମାନେ ଯେଉଁ ବ୍ୟବସାୟ କରିବେ ଜାପାନ ମାନଙ୍କର ଲୋକ ସଂଖ୍ୟା କମ୍ ତେଣୁ ଆମ ଲୋକ ସଂଖ୍ୟା ଅଧିକା ସେମାନେ ମେକ୍ ଇନ୍ ଓଡ଼ିଶାରେ ଯେଉଁ ଜିନିଷ ତିଆରି କରିବେ ଇଣ୍ଡିଆନ ମାର୍କେଟକୁ ବି ପଠେଇ ପାରିବେ ତା ବ୍ୟତୀତ ଓଡ଼ିଶାଟା ଯେହେତୁ ଥାଇଲାଣ୍ଡ ଭିଏତନାମ ମ୍ୟାନମାର ଏଇପଟ ସାଇଡ୍ରେ ପଡୁଛି ସେମାନଙ୍କୁ ଆଉ ଗୋଟେ ସୁଯୋଗ ଦିଆଯିବ ପାରାଦୀପ ଧାମରା ପୋର୍ଟ ମାଧ୍ୟମରେ ସେମାନେ ତାଙ୍କର ମେକ୍ ଇନ୍ ଓଡ଼ିଶା ଜିନିଷ ତିଆରି କରିବା ଜିନିଷ ଆଉ ଗୋଟେ
ସେମାନେ ବାହାର କଣ୍ଟ୍ରିକୁ ପଠେଇ ଦେଇପାରିବେ, ଯୋଉଟାକି ସେ ଗୋଟେ ଗୁଜୁରାଟ ବମ୍ବେ ପଠେଇବେ ହବ ନା ହବ ହେଇପାରିବନି, କାରଣ ଏଇପଟେ ଆମ ଓଡ଼ିଶା ପଟେ ଏଇ ଦେଶଳୟ ପଡୁଛି, ତାଙ୍କର ବଡ ମାର୍କେଟ ଚାନ୍ସ ଗୋଟେ। ମୁଖ୍ୟମନ୍ତ୍ରୀ ଆହୁରି ଆଗରୁ ଆସିବାର ଥିଲା, ବର୍ତ୍ତମାନ ଆସୁଛନ୍ତି, ଠିକ୍ ସମୟରେ ଆସୁଛନ୍ତି ବୋଲି ମୁଁ ଭାବୁଛି, ବହୁତ ବଢିଆ ହବ। ବିଲକୁଲ ସୁକ୍ତ ଦାସ, ଆପଣ ଯେମିତି କହିଲେ ଆଗରୁ ଆସିବାର ଥିଲା, କିନ୍ତୁ ଯେତେବେଳେ ବି ଗଲେ ବର୍ତ୍ତମାନ ସ୍ଥିତି ଅନୁକୂଳ ଏବଂ ଆମେ ଚାହୁଁଛୁ ବହୁତ କିଛି, ଯେଉଁଭଳି ଭାବରେ ଆମର ରାଜ୍ୟ ମଧ୍ୟ ବିକାଶ ଦିଗରେ ଗତି କରୁଛି, ଯୋଜନା ବହୁତ ଅଧିକ ହେଲାଣି, କିଭଳି ଆମେ ଆମ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆଗକୁ ଯିବା, ଯେମିତି ମୁଁ ଲକ୍ଷ୍ମୀଙ୍କୁ ମଧ୍ୟ ପଚାରୁଥିଲି ଆପଣଙ୍କୁ, କାରଣ ଆଗରୁ ମଧ୍ୟ ଜାପାନର ବହୁତ କିଛି ପୁଞ୍ଜି ଏଠି ବିନିବେଶ ହେଇଛି, ଏମିତି ନୁହେଁ କି ପ୍ରଥମ ଥର ପାଇଁ ହେବ, କିନ୍ତୁ କିଛି ଷ୍ଟିଲ୍ ପ୍ଲାଣ୍ଟ ସହିତ କୁହନ୍ତୁ ବା ଟୁରିଜିମ୍ କ୍ଷେତ୍ରରେ, ବୁଦ୍ଧିଜିମ୍ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ କିଛି ଅଧିକ ଯଦି ପୁଞ୍ଜି ଆସୁଛି ତାହେଲେ ସେଟାକୁ ନେଇକି ମଧ୍ୟ କଥାବାର୍ତ୍ତା କରାଯାଉଛି, କେତେ ଅଧିକ ଆପଣ ଯେମିତି କହିଲେ ଓଡ଼ିଶାରେ ଲୋକ ସଂଖ୍ୟା ନିଶ୍ଚିତ ଭାବରେ ଅଧିକ, ଜାପାନ ଯଦି ଆଉ ଓଡ଼ିଶାକୁ ଆମେ ତୁଳନାତ୍ମକ ଭାବରେ ଦେଖିବା, କ୍ଲାଇମେଟ୍ ବା ଜଳବାୟୁଠୁ ନେଇକି ବହୁତ କିଛି ଡିଫରେନ୍ସ, ସେଠି ଆପଣ କ୍ଲିନ୍ ଏନର୍ଜି ଉପରେ କାମ କରନ୍ତି, ଶୃଙ୍ଖଳିତ, ଆମେ ଟିକେ ବେଶୀ ଶୃଙ୍ଖଳିତ ନୁହେଁ ତାଙ୍କ ଭଳିଆ, ତେଣୁ ଏସବୁ ବି କିଛି ଫ୍ୟାକ୍ଟର ଏମିତି କିଛି କାମ କରିବ କି, ଏବଂ ଆପଣ କ'ଣ ଆଶା କରୁଛନ୍ତି ଜାପାନରେ ଯେଉଁଭଳି ଢଙ୍ଗରେ କାମ ହୁଏ, ମୁଖ୍ୟମନ୍ତ୍ରୀ ଗଲେ ବିଜନେସ୍ ମିଟ୍ କରିବେ, ଆମେ କେତେ ଅଧିକ ଆକର୍ଷିତ କରିପାରିବା ପୁଞ୍ଜି? ନାଇଁ ନାଇଁ, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେଉଁ ସବୁ ଜିନିଷ ତାଙ୍କ ପାଇଁ ସୁବିଧା ରଖିଛି, ସବୁ ପ୍ରକାର ଭଲ ରହିଛି, କାରଣ ଟୁରିଜିମ୍ ପାଇଁକା ଜାଗା ରହିଛି ପୁରୀ ପାଖରେ, ଏୟାରପୋର୍ଟ ବି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହୁଛି, ଆଇଟି ସେକ୍ଟରରେ ତାଙ୍କ ପାଇଁ ସବୁ ପ୍ରକାର ସୁବିଧା ଦିଆଯାଉଛି, ସେସବୁ ଭଲ ଅଛି। କିନ୍ତୁ ଆମର ଯେଉଁ ଲୋକ ତିଆରି କାରଖାନା ଗୋଟେ ଦରକାର ଜାପାନିଜ କମ୍ପାନୀରେ କାମ କରିବା ପାଇଁକା, ଆମ ଇଣ୍ଡିଆନ ଲୋକ ଓଡ଼ିଆ ଲୋକଙ୍କୁ ଟିକେ ଟ୍ରେନ କରିବାକୁ ପଡିବ, ଜାପାନିଜ ଭାଷା ତାଙ୍କୁ ଶିଖେଇବାକୁ ପଡିବ, ସେଇଟା ଅଲରେଡି ମୁଁ ସେଠି 2004ରୁ ପୁରୀରୁ ଆରମ୍ଭ କରିଦେଇଛି ଚନ୍ଦ୍ରଶେଖର ଆକାଡେମୀରେ, ତେଣୁ ତାଙ୍କୁ ଆମେ ମ୍ୟାନ୍ ପାୱାର ବି ସେଠି ଯୋଗେଇ ପାରିବା, ଆମ ପିଲାମାନେ ଓଡ଼ିଆ ପିଲାମାନେ ବହୁତ ପରିମାଣରେ ଜାପାନୀ କହୁଛନ୍ତି ଆମ ପାଖରେ, ସେଇଟା ଗୋଟେ ଆମର ବେଷ୍ଟ ପଏଣ୍ଟ ଯେ ଆମ ପିଲାମାନେ ତମ କମ୍ପାନୀରେ କାମ କଲେ ତମକୁ ଇଂଲିଶ ନ କହିପାରିଲେ, ଜାପାନୀମାନେ ତ ଭଲ ଇଂଲିଶ କହନ୍ତିନି, ତେଣୁ ଆମର ଓଡ଼ିଆ ପିଲାମାନେ ଜାପାନୀ ଭାଷା କହୁଛନ୍ତି, ତେଣୁ ସେଇଟା ବି ଆମ ପାଇଁ ଗୋଟେ ବହୁତ ଇଏ, ତେଣୁ ଏସବୁ ଜିନିଷ ଆମେ ଖାଲି ସରକାର କରିବେ ନା, ଆମେ ସମସ୍ତେ ସାହାଯ୍ୟ କରିବା, ଆମେ ସମସ୍ତେ ଲାଗିଛୁ କେମିତି ଇଏ କରିବା, ହେଇପାରିବ ସବୁକିଛି ହବ, ବଢିଆ ହବ। ଆଜ୍ଞା ସୁକ୍ତ ଦାସ, ଆଉ ଟିକେ ବି ପଚାରିବି, କାରଣ ଟୋକିଓ, ଓସାକା, କ୍ୟୋଟୋ ଏ ତିନିଟା ଜାଗାରେ ବିଜନେସ୍ ମିଟ୍ ହବ, ଏବଂ କୌଣସି ପ୍ରକାର କାର୍ଯ୍ୟକ୍ରମ ଅଛି ଆପଣମାନେ ଭେଟିପାରିବେ ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ଆପଣମାନଙ୍କର ଯେଉଁ ପ୍ରକାର କନ୍ସର୍ନ ରହିଛି ଓଡ଼ିଶାକୁ ନେଇକି? 5 ତାରିଖ ଦିନ ମେନ୍ ମିଟିଂଟା ରହୁଛି ଟୋକିଓର ଓକୁରା ହୋଟେଲରେ ମେନ୍ ମିଟିଂଟା, ସେଟା ଜେଟ୍ର ଆଉ ଆମର ଆମ୍ବାସି ତାକୁ ଆରେଞ୍ଜମେଣ୍ଟ କରିଛନ୍ତି, ସକାଳ ପ୍ରାୟ ବୋଧେ 10:30-11 ସେ ମିଟିଂଟା ହବ, ସେଠି ଯେଉଁମାନେ ମେଲ୍ ସବୁ ଦେଇକିରି ବଡ଼ ବଡ଼ ପୁଞ୍ଜିପତି ମାନେ ଜାପାନର କମ୍ପାନୀ ମାନେ ଇନଭେଷ୍ଟର ମାନେ ଯେଉଁମାନେ ସବୁ ଅଲରେଡି ମେଲ୍ କରିକି ବୁକିଂ କରିଛନ୍ତି, ସେମାନେ ଆସିକିରି ସେ ମୁଖ୍ୟମନ୍ତ୍ରୀ, ଆମ ଚିଫ୍ ସେକ୍ରେଟାରୀ ପାଣ୍ଡିଆନ ସାର୍, ତାପରେ ଇଣ୍ଡଷ୍ଟ୍ରି ମିନିଷ୍ଟର, ଏମାନେ ଯାହା କହିବେ, ଆଇଟି ମିନିଷ୍ଟର, ଆଇଟିର ସେକ୍ରେଟାରୀ ଯେଉଁମାନେ ଆସୁଛନ୍ତି ସବୁ, ସେମାନଙ୍କର ସବୁ ସ୍କେଜୁଲ ଠିକ୍ ହେଇଛି, 12 ପର୍ଯ୍ୟନ୍ତ ସେମାନେ ସେଟାକୁ କୁହାକୁହି କରିବେ, ଆମର ଜାପାନୀ ଇନଭେଷ୍ଟର ମାନେ ତାକୁ ଶୁଣିବେ, ତାପରେ ଲଞ୍ଚ ଆୱାର ହବ, ତାପରେ 1-to-1 ମିଟିଂ ହବ ବଡ଼ ବଡ଼ ଇଏ ସହିତ, ଯେ ସେମାନେ କ'ଣ ଚାହୁଁଛନ୍ତି ତାଙ୍କର କ୍ୱେଶ୍ଚିନ୍ ଆନ୍ସର ଉତ୍ତର ଦେବେ ଆମ ସରକାରର କର୍ମଚାରୀମାନେ ଯେଉଁ ଆସୁଛନ୍ତି। ତାପରେ 5 ଗୋଟେ ଆମର ରହିଛି, ଯେତେକ ଓଡ଼ିଆ ମାନେ ଆମେ ଜାପାନରେ ରହୁଛୁ ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର ଅଛି, ସେଠିକି ମୁଖ୍ୟମନ୍ତ୍ରୀ ଆସିବେ 5 ଆପଣ ଯେହେତୁ ଗୋଟେ ବଢିଆ ଗୋଟେ ପ୍ରତିଷ୍ଠା କରିଛନ୍ତି, ଗୋଟେ ସେଣ୍ଟର ଯୋଉଟାକୁ ନେଇକି ନିଶ୍ଚିତ ଗୋଟେ ବହୁତ ଓଡ଼ିଆ ମାନେ ବି ଖୁସି ହେଉଛନ୍ତି, ଜାପାନିଜ ମାନେ ବି ଖୁସି ହେଉଥିବେ, ଯୋଉଭଳି ଭାବରେ ସମ୍ପର୍କ ସ୍ଥାପନ ହେଇପାରୁଛି, ଓଡ଼ିଆ ଯୋଉମାନେ ଜାପାନରେ ଅଛନ୍ତି, ଆପଣ ନିଜେ କହୁଛନ୍ତି 33 ହେଲାଣି ଆପଣ ମଧ୍ୟ ରହିଛନ୍ତି, ତ ଏଇଟାକୁ ଓଡ଼ିଶାର ଅର୍ଥନୀତି, ସଂସ୍କୃତି ଏବଂ ଅନ୍ୟ ଯେତେ ଗୁଡ଼ା ଦିଗ ରହିଲା, ଏକୁ ନେଇକି ଆପଣମାନେ କେତେ କଣ୍ଟ୍ରିବ୍ୟୁଟ୍ କରିପାରିବେ ବିଦେଶରେ ରହିଲେ ବି ଜାପାନରେ ରହିଲେ ବି? ଶୁଣନ୍ତୁ, ଓଡ଼ିଆ ମାନେ ଯେତକ ଅଛନ୍ତି ସମସ୍ତେ ଲାଗି ପଡ଼ିଛନ୍ତି ବର୍ତ୍ତମାନ, ତାଙ୍କ ସାଙ୍ଗମାନଙ୍କୁ ସେମାନେ କହି, ଜାପାନିଜ କମ୍ପାନୀର ବଡ଼ ବଡ଼ ଲୋକମାନେ ଖାଲି ତ ମେଲ୍ କଲେ ଆସିବେନି, ସେମାନେ ନିଜେ ସମସ୍ତେ ଲାଗିଛନ୍ତି ଓଡ଼ିଆ ମାନେ, ତାଙ୍କର ସାଙ୍ଗମାନଙ୍କୁ ସବୁ କିଏ 15 କିଏ 20 ଯେଉଁମାନେ ରହିଲେଣି ଜାପାନ ସାରା, ସେମାନେ ସମସ୍ତେ କହୁଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣ ଆସନ୍ତୁ ବୋଲି, ସେମାନେ ନିଜେ ଜାପାନୀ ବନ୍ଧୁମାନଙ୍କୁ ଇନଭାଇଟ୍ କରୁଛନ୍ତି, ବଡ ଜିନିଷ ଗୋଟେ। ଆଉ ଗୋଟେ ବଡ଼ ଜିନିଷ, ଜାପାନରେ ଆମର ଆମ୍ବାସି ଅଛି ଟୋକିଓରେ, କିନ୍ତୁ କନସୁଲେଟ୍ ଜେନେରାଲ ଅଛି ଓସାକାରେ, ଆମ କନସୁଲେଟ୍ ଜେନେରାଲର ଯେଉଁ ସାର୍ ଅଛନ୍ତି ଗିରି ସାର୍, ସେ ହେଉଛନ୍ତି ଓଡ଼ିଆ ଲୋକ, ସବୁ ପ୍ରକାର ବନ୍ଦୋବସ୍ତ ସେ ଓଡ଼ିଆ ଅଫିସର, କନସୁଲେଟ୍ ଜେନେରାଲ ଯିଏ ଓଡ଼ିଆ ଅଫିସର ଗିରି ଅଛନ୍ତି ଆମର ଓସାକାରେ, ଜାପାନରେ ଗୋଟେ ଆମ୍ବାସି ଅଛି ଇଣ୍ଡିଆନ ଆମ୍ବାସି, ତାପରେ ଆମର ଏପଟ ୱେଷ୍ଟର୍ନ ଜାପାନଟାକୁ ଦେଖୁଛି କନସୁଲେଟ୍ ଜେନେରାଲ, ସିଏ ହେଉଛନ୍ତି ଓଡ଼ିଆ ଲୋକ, ସେ ପୁରା ତାଙ୍କ ଚେଷ୍ଟା ଚଲେଇଛନ୍ତି ଯେମିତି ଭାବରେ କିଛି ହେଇପାରିବ। ଏଟା ଗୋଟେ ବଡ ପଦକ୍ଷେପ, ଯେତେବେଳେ ଆମ ଓଡ଼ିଆ ଅଫିସର ଜଣେ ଅଛନ୍ତି କନସୁଲେଟ୍ ଜେନେରାଲ ଗିରି ଓସାକା କନସୁଲେଟ୍ରେ। ବିଲକୁଲ
एवं सहित दास आपण ए जो 4 रु नै कि 10 बा आज जेतु जिबे पहुंचि जिबे संध्या सुद्धा पुणी सिंगापुर जिबे मुख्यमंत्री पहुंचिबे आसंता कालिट तो कार्यक्रम स्थिर होई छि जोटे ओडिया भाबरे आपण केते गर्व अनुभव करंती एवं कोन आगु को देखु चंती यार प्रभाव ଯେତେବେଳେ ଯାଇଥିଲି 5 ଦିନ ତଳେ ଯେ ଇଣ୍ଡିଆକୁ ଯାଇଥିଲି ସେତେବେଳେ ମୁଁ ଆମ ଚିଫ୍ ମିନିଷ୍ଟରଙ୍କ ଘରକୁ ଯାଇଥିଲି ଏଠି ପାଣ୍ଡିଆନ ସାର୍ ମୋତେ ଦେଖା ହେଇଥିଲେ ସବୁ ପ୍ରକାର କଥାବାର୍ତ୍ତା ହେଇଥିଲା ତା ପୂର୍ବରୁ ଯେତେ ଥର ଆମର ବାଲକୃଷ୍ଣମ ଯିଏ ଆଡିସିନା ଆମର ବୋଧେ ଚିଫ୍ ଆଡିବିହାସ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସେମାନଙ୍କ ଟିମ୍ ଯେତେବେଳେ ଆସିଥିଲା ଶଶିଭୂଷଣ ସେତେବେଳେ ଥିଲେ ଫାଇନାନ୍ସ ମିନିଷ୍ଟର ସେତେବେଳେ ଆମେ ସବୁ ସହଯୋଗ କରିଥିଲୁ ଏ ସମ୍ପର୍କ ଆମେ ବହୁତ ଦିନ ତଳୁ ଯୋଡ଼ି ଯୋଡ଼ିକି ଆଜି ଏପର୍ଯ୍ୟନ୍ତ ଆଣିକି ଆସିଛୁ ଦିନକର କାମ ନୁହଁ ଆଜ୍ଞା ତେଣୁ କରୋନା ପୂର୍ବରୁ ତାଙ୍କ ଟିମ୍ ଆସିଥିଲେ ଯେତେବେଳେ ସେତେବେଳେ ସେ ତାଙ୍କର ଇଣ୍ଡଷ୍ଟ୍ରି ମିନିଷ୍ଟର ତ ଆସିଥିଲେ ତା ପୂର୍ବରୁ ବାଳକୃଷ୍ଣମ ସାର୍ ସେ ଫାଇନାନ୍ସ ମିନିଷ୍ଟର ଶଶିଭୂଷଣ ଏମାନେ ଆସିଥିଲେ ଏଇଟା ଚତୁର୍ଥ ଭିଜିଟିଂ ହଉଛି ତେଣୁକରି ଆମେମାନେ ବହୁତ ଖୁସି ଯେ ଆମ ଚିଫ୍ ମିନିଷ୍ଟର ଆଜି ନିଜେ ଆସୁଛନ୍ତି ସେଟା ଗୋଟେ ବଡ ଧରଣର ଇଏ ସେ ଟୋକିଓରେ ସେ 5 ତାରିଖ ଦିନ ସେ ମିଟିଂ ସରିଲା ପରେ ସେ ଆସିବେ କ୍ୟୋତୋ ପୂର୍ବତନ ରାଜଧାନୀ ଯୋଉଟା ଜାପାନର ଯୋଉଠିକି ମାନେ ୱାର୍ଲଡ ହେରିଟେଜ୍ ବହୁତ ଅଛି ସେଠି ସେଇଟାକୁ ସେ ଚିନ୍ତା କରୁଛନ୍ତି ପୁରୀର ଜଗନ୍ନାଥ ମନ୍ଦିର ଚାରିପଟେ ଯୋଉ ଜିନିଷ ଚାଲିଛି କ୍ୟୋତ ଭଳିଆ କରିବାକୁ ସେଇଟା ଆସିକି ସେ ଦେଖିବେ କ୍ୟୋତ ସହରଟା କୋଉ ଭଳିଆ ହେଇଛି ବୁଲେଟ୍ ଟ୍ରେନ୍ରେ ସେ ଟୋକିଓରୁ ଆସିବେ କ୍ୟୋତ ପର୍ଯ୍ୟନ୍ତ 500 କିଲୋମିଟର 1.5 ଘଣ୍ଟାର ରାସ୍ତା ବୁଲେଟ୍ ଟ୍ରେନ୍ ଦେଖିବେ ମେଟ୍ରୋ ଟ୍ରେନ୍ ଦେଖିବେ ଯୋଉ ଭୁବନେଶ୍ୱରରୁ ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କଟକରୁ ବର୍ତ୍ତମାନ ନନ୍ଦନକାନନରୁ ପୁରୀ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ହବ ସେ ଜାପାନ ରେଲୱେ ବି ଦେଖିବେ ତାପରେ ଜାପାନ ପ୍ରଧାନମନ୍ତ୍ରୀ ଏବେ ଇଣ୍ଡିଆ ଯାଇଥିଲେ ସେ ଡିକ୍ଲେୟାର କଲେ ଯେ ଏଇ ବର୍ଷ ହେଉଛି ଇଣ୍ଡିଆ ଜାପାନ ଟୁରିଜିମ୍ ଇୟର୍ ତେଣୁ ଟୁରିଜିମ୍ କ୍ଷେତ୍ରରେ ସେମାନେ କ୍ୟୋତକୁ ପୃଥିବୀ ସାରା ଯେତେ ଟୁରିଷ୍ଟ ଆସନ୍ତି ସେମାନେ ଜାପାନର ପୂର୍ବତନ ରାଜଧାନୀ କ୍ୟୋତକୁ ଆସନ୍ତି ଆଉ ବର୍ତ୍ତମାନ ଜାପାନର ଫୁଲ ଟାଇମ୍ ସାକୁରା ଟାଇମ୍ ବହୁତ ଟୁରିଷ୍ଟ ହେଲେ କ୍ୟୋତ ଆସିଛନ୍ତି ସେ ଦେଖିବେ ଟୁରିଷ୍ଟ କ୍ଷେତ୍ର କେମିତି ଜାପାନ ଗୋଟେ ଛୋଟ ଦେଶ ଏତେ ଟୁରିଷ୍ଟ ଆସିପାରୁଛନ୍ତି ସେ କ୍ୟୋତ ଭିଜିଟ୍ କରିବେ ଏଠି ଆମେ ବହୁତ ଖୁସି କ୍ୟୋତରେ ବି ସବୁ ପ୍ରକାର ବନ୍ଦୋବସ୍ତ ତାଙ୍କ ପାଇଁ କରାଯାଇଛି ପୂର୍ବତନ ରାଜଧାନୀ କ୍ୟୋତ ବଢ଼ିଆ ବଢ଼ିଆ କ୍ୟୋଟୋ ସହର ଆମେ କ୍ଲାଇମେଟ୍ ଚେଞ୍ଜ ଉପରେ ନେଇକି ମଧ୍ୟ ଦେଖିଛୁ ବହୁତ କିଛି ଏଠି ଯେତେବେଳେ ହୁଏ ସେ ତାକୁ ନେଇକି ମଧ୍ୟ କ୍ୟୋଟୋ ସାରା ବିଶ୍ୱରେ ନାଁ ଆସିଥିଲା ଟୋକିଓ କୁହନ୍ତୁ ଓସାକା କୁହନ୍ତୁ କ୍ୟୋଟୋ କୁହନ୍ତୁ ଜାପାନର ନାଁ ହିଁ ଏମିତି ଆସେ ଆପଣଙ୍କର କ୍ଲିନ୍ ଏନର୍ଜି ବା ଯେଉଁ ପ୍ରକାର ଜଳବାୟୁ ଏବଂ ଯେଉଁ ଶୃଙ୍ଖଳାକୁ ନେଇକି ସାରା ବିଶ୍ୱରେ ଜାପାନିଜ୍ମାନେ ପରିଚିତ ହୁଅନ୍ତି ମୁଁ ଟିକିଏ ଟୁରିଜିମ୍ ବା ପର୍ଯ୍ୟଟନ କ୍ଷେତ୍ରକୁ ଆସିବି ମୁଁ ଯେମିତି ପ୍ରଥମରୁ ଆପଣଙ୍କୁ ପଚାରୁଥିଲି ଯେତେବେଳେ ବୁଦ୍ଧ ଏବଂ ବୁଦ୍ଧଙ୍କ ସମ୍ପର୍କିତ ସବୁ ତଥ୍ୟକୁ ନେଇକି ବା ଯେଉଁ ପ୍ରକାର ରହିଛି ଧର୍ମକୁ ନେଇକି ଓଡ଼ିଶା ଏବଂ ଜାପାନର ସମ୍ପର୍କ ଆଜିର ନୁହେଁ ଶହ ଶହ ବର୍ଷ ତଳର ତେଣୁ ଏକୁ ନେଇକି ମଧ୍ୟ ଟୁରିଜିମ୍ କ୍ଷେତ୍ରରେ ବହୁତ କିଛି କରାଯାଇପାରେ କାରଣ ଓଡ଼ିଶା ସମୃଦ୍ଧ ବୁଦ୍ଧଙ୍କର ବିଭିନ୍ନ ଆପଣଙ୍କର ଯେଉଁ ଯଦି ସ୍ୱର୍ଣ୍ଣ ଟ୍ରାଙ୍ଗଲ୍ କଥା କୁହାଯାଇପାରିବ ଗୋଲ୍ଡେନ୍ ଟ୍ରାଙ୍ଗଲ୍ କଥା କୁହାଯାଉ ଭୁବନେଶ୍ୱର କଥା କହୁଛୁ ଭୁବନେଶ୍ୱର ଉପକଣ୍ଠରେ ଅନେକ ଜାଗାରେ ଅଛି ଏବେ ମଧ୍ୟ ବାହାରୁଛି ଏକୁ ନେଇକି ଅନେକ ଜାଗାରେ ଖୋଳା ଯେତେବେଳେ ଯାଉଛି ସେତେବେଳେ ବାହାରୁଛି ବୁଦ୍ଧଙ୍କ ରିଲେଟେଡ୍ ଅନେକ କିଛି ତଥ୍ୟ ତେଣୁ ଏକୁ ନେଇକି ଆମେ ଆଗକୁ କ'ଣ ଚିନ୍ତା କରିପାରିବା କ'ଣ ଦେଖୁଛନ୍ତି ଇଏ କେତେ ଇଏ କ୍ଷେତ୍ରରେ ମଧ୍ୟ ଟୁରିଜିମ୍ କ୍ଷେତ୍ରରେ କେତେ ଆଗକୁ ଯାଇପାରିବ ଇଏ କେତେ ପୁଞ୍ଜି ଆମେ ସମ୍ପର୍କ ଜାପାନର ବହୁତ କିଛି ସମ୍ପର୍କ ଆମ ସହିତ ଅଛି ସେଗୁଡ଼ାକ ମାନେ ଜାପାନିଜ ମାନେ ଯେତେବେଳେ ଯାଆନ୍ତି ଇଣ୍ଡିଆ ସେମାନେ ଭାବନ୍ତି ଭାରତ କହିଲା ମାନେ ଗଙ୍ଗା ନଦୀ ବନାରସ ତାଜମହଲ ତାଙ୍କ ମୁଣ୍ଡ ଭିତରେ ଥିଲା କିନ୍ତୁ ବର୍ତ୍ତମାନ ଚେଞ୍ଜ ହେଉଛି ବର୍ତ୍ତମାନ ସେ ଆମ ଓଡ଼ିଶାଟାକୁ ଜାଣିପାରୁଛନ୍ତି ଆଉ ନିଶ୍ଚିତ ଭାବରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ଓଡ଼ିଶାକୁ ସେମାନେ କାହିଁ ଯିବାକୁ ଚାହୁଁଛନ୍ତି ଚାରିପଟ ଯାକ ଜାପାନ ଚାରିପଟ ଯାକ ସମୁଦ୍ର ତାଙ୍କୁ ସେ ଜାଗାଟା ପୁରା ଖାପ ଖାଉଛି ଯେ ପୁରୀ ବିଚ୍ଟା ତାଙ୍କୁ ଖାପ ଖାଉଛି ମାଛ ଭାତ ହେଲା ଜାପାନଙ୍କର ପ୍ରଧାନ ଖାଦ୍ୟ ଏସବୁ ଜିନିଷ ଗୁଡାକ ଅନ୍ୟ ଷ୍ଟେଟ୍ରେ ନାହିଁ ଏଇଟା ଗୋଟେ ବଡ଼ ସେଲିଂ ପଏଣ୍ଟ ଯେ ଖାଲି ଆମ ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀ ଯାହାଟା ସେ ଦଉଛନ୍ତି ଗଭର୍ଣ୍ଣମେଣ୍ଟ ପଲିସି ଖାଲି ନାହିଁ ଲୋକ ଭଲ ଓଡ଼ିଶାର ରୋଡ୍ ଭଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି ବନ୍ଦର ବି ଅଛି ଏଗୁଡ଼ା ସବୁ ଆଉ ଟିକେ ଆଗରୁ ସ୍ପିଡ଼ ବି ହେଇପାରିଥାନ୍ତା ତଥାପି ବହୁତ କିଛି ବର୍ତ୍ତମାନ ଓଡ଼ିଶାଟା ବହୁତ ଆଗକୁ ବଢୁଛି ତେଣୁ ଜାପାନୀ ମାନେ ବର୍ତ୍ତମାନ ଠିକ୍ ଟାଇମ୍ ଅଛି ଏମାନେ ନିଶ୍ଚିତ ଭାବରେ ଇନଭେଷ୍ଟ ସେଠି କରିବେ କାରଣ ଏଠି ତ ତାଙ୍କ ଲୋକ ସଂଖ୍ୟା ପପୁଲେସନ କମ୍ ତାଙ୍କୁ କାମ କରିବା ଲୋକ ମିଳୁନାହାନ୍ତି କୋଉଠୁ କରିବେ କାମ ଯାଇକି ବିଲକୁଲ ଟିକିଏ ଆପଣ ଖାଲି ଅଟକେଇବେ ମୁଁ ଫେରିବି ପୁଣି ଥରେ ଆପଣଙ୍କ ପାଖକୁ ମୋ ସହଯୋଗୀ ଲକ୍ଷ୍ମୀ ମଧ୍ୟ ଅଛନ୍ତି ଆମ ସହିତ ଲକ୍ଷ୍ମୀଧର ମହାପାତ୍ର ଲକ୍ଷ୍ମୀ ଆପଣ ଶୁଣୁଥିଲେ କୁନା ଦାସଙ୍କର କଥା ଜାପାନର ଓଡ଼ିଆ ଯେଉଁମାନେ ଅଛନ୍ତି କେତେ ଉତ୍ସାହିତ ଏବଂ ଲକ୍ଷ୍ୟ ତ ଆମର ଅଧିକ ଏବଂ ମୁଖ୍ୟମନ୍ତ୍ରୀ ସେଇଟାକୁ ନେଇକି ଯଦି କୁହାଯାଇପାରିବ ଇଟାଲି ଗସ୍ତରେ ଯାଇଥିଲେ ଦୁବାଇ ଗସ୍ତରେ ଯାଇଥିଲେ ପୁଞ୍ଜିପତିଙ୍କ ସହିତ ଇନଭେଷ୍ଟର୍ସମାନଙ୍କ ସହିତ ନିଜେ କଥାବାର୍ତ୍ତା କରୁଛନ୍ତି କ'ଣ ଆମେ ନିଜ ଆଡ଼ୁ ପ୍ରସ୍ତାବ ଦେଉଛନ୍ତି ଯେ ଆମେ ଏଠୁ କ'ଣ କ'ଣ ସେମାନେ ସୁବିଧା ପାଇପାରିବେ ତେଣୁ ଆଜିର ଯୁଗରେ ଏଇଟା ନିହାତି ଭାବେ ଦରକାର ତେଣୁ ଆମେ ଜାପାନ ଗସ୍ତରୁ ଯେତେବେଳେ ବିଶେଷଜ୍ଞମାନେ କହୁଛନ୍ତି ବା ଆମେ କ'ଣ କେତେ ଅଧିକ ଆମେ ପ୍ରକୃତିରେ ପୁଞ୍ଜି ଆଶା କରୁଛନ୍ତି ଏମିତି ନେଇ କିଛି ତଥ୍ୟ ରହୁଛି କି
देखंतु राज्य सरकार चाहुचंती जेते अधिक रु अधिक पूंजी ओडिसा रे निवेश हेई पारिबो कारण वर्तमान सुधा जापान रो पाखापाखी 30 टी कंपनी विभिन्न क्षेत्र रे पूंजी निवेश करिसंती। राज्य सरकार चाहुचंती जे आहुरी केते अधिक पूंजी एठी निवेश हेई पारिबो एवं आहुरी केते पूंजीपति माने आकृष्ट करि पारिबो से लक्ष्य नेकी जापान गस्त करिसंती कारण राज्य सरकार नूतन शिल्प नीति पूरापूरी भाव प्रणयन करिसंती सब क्षेत्र रे नीति आनिसंती नूतन नीति एवं सब क्षेत्र रे शिल्पपति मानू एवं शिल्प प्रतिष्ठा करने कि भाव प्रोत्साहन दिया पार सरकार पक्षर से व्यवस्था करें कौन सी प्रकार जमी वर्तमान लैंड बैंक करके राज्य सरकार रखिंट आगुरी शिल्प प्रतिष्ठा करने जमी गोटे प्रमुख समस्या होता एवं कितना राज्य सरकार निज पाखे जमी रखिंटी कौन सी कम्युनिकेशन व्यवस्था सांगे सांगे कर दिया जाए जी चाहिए शिल्प प्रतिष्ठा करने कम मूल्य विद्युत जोगे दिज्व सब्सिडी रेट विद्युत शक्ति जोगे दिज्व पा संपूर्ण भाव जोगे दिज्व खणि कंचामल व्यवस्था अच्छी किभली भाव कंचामल से व्यवस्था कर दिज्व तेणु राज्य सरकार पूरापूरी भाव किभली भाव पूंजीपति मानू आकृष्ट करेंगे से जो नूतन शिल्प नीति प्रणयन कर 2022 सब प्रकार व्यवस्था कर एवं किभली भाव इंडस्ट्री आकृष्ट हो पारे से व्यवस्था करपण ये विजु एक्सप्रेस वे केवल से ही शिल्पपति मान आखि आगे रखी शिल्प निर्माण कर तेणु कम्युनिकेशन आपण एयर कनेक्टिविटी कथा कहतु धीरे धीरे राज्य सरकार सब क्षेत्र को प्राधान्य दौरान किभली भाव में गोटे शिल्पति प्रतिष्ठा हम ताकि केमी समस्या न हो सब क्षेत्र में तेणु आपण विशेषकर जापान रु आशा कर खाद्य प्रक्रियाकरण क्षेत्र आई टी और मेटाल क्षेत्र में और स्पोर्ट्स क्षेत्र में किभली भाव में अधिक पूंजी निवेश हे कारण आपण जानते हैं राज्य सरकार फोकस कर टूरिज्म क्षेत्र को तेणु टूरिज्म क्षेत्र विकास हो पारे अधिक आय हो पार से राज्य सरकार सब क्षेत्र को वर्तमान फोकस दौरान किभली भाव राज्य को समृद्धशील राज्य में परिणत हो पार और शिल्प प्रतिष्ठा हो पार कि भाव में आपणकर अधिक कर्म निजुक्ति सृष्टि हो पार से क्षेत्र में प्राधान्य देखते यहीपाई खाद्य प्रक्रिया क्षेत्र में राज्य सरकार फोकस रखें या देर अधिक निजुक्ति तेणु खाद्य प्रक्रिया क्षेत्र में बड़ बड़ निवेश आसा तो निजुक्ति अधिक सहित चाषी मान जो कंचामाल को सांगे सांगे किणी से प्रक्रिया यूनिट खोलिक अधिक टंका पाइपर चाषी आय दुई गुण हो पार अनेक रही स्वप्न निश्चित भाव नहीं कि आगे बढ़ीचु कुना दास शेष प्रतिक्रिया नहींजी श्रीयुक्त दास आपति कहते अनेक कि आम तो आशा रखीचु संभावनामय निश्चित रही ये जो गस्त रही पर्यटन कथा जितने कहे आम होटेल इंडस्ट्री कथ कहू तेणु एमती किसी सेठिकार जो मैंने रही वित्तशाली पूंजीपति होटेल इंडस्ट्री नहीं कि आगे आसूच कि सेमती चित्र हेलो आगे आप शुणी पार हेलो श्रीयुक्त दास प्रकृत रे होटल इंडस्ट्री नहीं कि ओडिशा रे जापान रो कौन से प्रकार एमिति किछि रही कि कौन से पूंजी विनियोग करा जा पई कारण पर्यटन आ होटल इंडस्ट्री कोड ना कोड लिंक दि तीन टा बड़ होटल जिबार से ठीक अछि हला सेठी पुरी समुद्र कूल रे से जो से पटे स्वर्गद्वार पटे से जो जगह वाला को होटल पई के रहिछि सेठी तांके पई जगह रखा जाई से होटल इंडस्ट्री सेटी करिवार व्यवस्था भी चलची सेटी तांगर मीटिंग भी हबो हला आ ऑलरेडी सेटी शांतना होटल अमर अछि जापानीज होटल ऑलरेडी अमर गोटे अछि सेटी 1952 समस्त जानि छन जापानीज माने सेटी रहती तां खाइबा भी सेटी पाई परबी आज्ञा बहुत सब दिन छ किछि व्यस्तवाद नै आपण सब दिन छ हबो आ ओडिया पिल्ला माने टिके जापानी पढिबा दरकार हेति बोल बिल्कुल आम बहुत आशा तो रखीचु बहुत बहुत धन्यवाद कुना दास आपत समय दे आपंकर मूल्यवान समय जापान रु आम सहित तो जोड़ी होते कुना दास जे कि प्रतिष्ठाता IJRC एवं लक्ष्मीधर आपन को मतलब बहुत बहुत धन्यवाद लक्ष्मीधर मो सहयोगी ये भुवनेश्वर मतलब आम सहित रही गस्त कार्यक्रम सविशेष सूचना देखते।